ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରା ଓଡ଼ିଶାକୁ ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କୁ ଏକ ନିମନ୍ତ୍ରଣ ଦେଇକି ଯାଇଛନ୍ତି ଜୁନ 10 ତାରିଖ ପାଇଁ। ସେ ନିମନ୍ତ୍ରଣଟି କ'ଣ ପାଇଁ ଆପଣ ମନେ ରଖିଛନ୍ତି? ମନେ ରଖିଛନ୍ତି? ସେଇ ନିମନ୍ତ୍ରଣଟି ଆମେ ଠିକ ଭାବରେ ସମ୍ମାନ ଦେଇକି ସେଇଠି ପହଞ୍ଚିବା। ତ ଏଇଥିରେ କିଛି ସନ୍ଦେହ ନାହିଁ କି ଆଦରଣୀୟ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଥିରେ ମଧ୍ୟ କିଛି ସନ୍ଦେହ ନାହିଁ କି 405 ସିଟ୍ ପାଇକି ଏଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ, ସେଇ 405 ସିଟ୍ରେ ଆମେ ବାଲେଶ୍ୱରକୁ ଯୋଡ଼ିବା କି ନାହିଁ? ନିଶ୍ଚିତ ଭାବରେ ଯୋଡ଼ିବା, କିନ୍ତୁ ତା ସାଙ୍ଗରେ ଯୋଉ ଆହ୍ୱାନ ମୋଦିଜୀ ଦେଇକି ଯାଇଛନ୍ତି, ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ଜୁନ 10 ତାରିଖ ଦିନ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି, ଦୁଇ ଜଣ ବୁଲୁଛନ୍ତି, ହେଲିକପ୍ଟରରେ କମେଡି ଭିଡ଼ିଓ ଛାଡୁଛନ୍ତି, ସଭା କଲେ ଲୋକ ହେଉନାହାନ୍ତି, ଲୁଚି ଛପିକି ଏଆଇ ଡିପ୍ ଫେକ୍ ଭିଡ଼ିଓ କଲେ ଆମେ ଧରା ପକେଇ ଦେଉଛୁ, ସେଇଟା ବି କରିପାରୁନାହାନ୍ତି। ଅନ୍ୟଆଡ଼େ ଆମେ କେବଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଲେ ତାଙ୍କର ଜନସଭାଠୁ ବେଶୀ ଲୋକ ଏକଜୁଟ ହୋଇଯାଉଛନ୍ତି।